ଗତ ଭିଡ଼ିଓରେ ପିଲାମାନେ ମୁଁ ବତେଇଥିଲି ଯେ ନିର୍ମାଣାଧୀନ ଜାଗା ଗୁଡ଼ିକରେ ଯେଉଁ ଗାଡ଼ି ମଟର ବ୍ୟବହାର କରାଯାଏ ସେଥିମଧ୍ୟରୁ ଗୋଟେ ବତେଇଥିଲି ଯେଉଁଟା ନାଁ ଥିଲା ଆମର ବୁଲଡୋଜର ଥିଲା। ଆଜି ଆଉ ଦୁଇଟା ଯାନ ବିଷୟରେ ଜାଣିବା ଯେଉଁଟା ଆମର ଯେଉଁଠି ଆମେ କୋଠା ଘର ତିଆରି ହେଉଛି ବା ଯେଉଁଠି ଘର ତିଆରି ହେଉଛି କୌଣସି ସପିଂ ମଲ୍ ତିଆରି ହେଉଛି ସେ ଜାଗାରେ ଆଉ କେଉଁ ପ୍ରକାରର ଯାନ ଆମର ବ୍ୟବହାର କରାଯାଏ। ଆଚ୍ଛା, ସେଥିମଧ୍ୟରୁ ଆମର ଗୋଟେ ହେଲା କ'ଣ ନା ରୋଡ଼ ରୋଲର ହେଲା। ରୋଡ଼ ରୋଲର ତୁମେ ଦେଖିଥିବ ସମସ୍ତେ। ପଛ ଚକା ଦୁଇଟା ଲୁହା, ଆଗ ଚକା ମଧ୍ୟ ଲୁହା। ତା ମଧ୍ୟରେ ବହୁତ ସ୍ଲୋରେ ସେ ଯାଇଥାଏ, ତାର ସ୍ପିଡ଼ ବେଶୀ ନଥାଏ। ଆଉ ସେ ତାର ୟୁଜ୍ କ'ଣ କି ଚପେଇକି ସମତଳ କରିବା, ଆଉ ହେଲା ଯେଉଁଠି ଆମର ଗୋଡ଼ି ମାଟି ପଥରକୁ ଯେଉଁଠି ଥିବ ତାକୁ ଏକାଠି କରିକି ଠୁଳ କରିକି ସମତଳ କରିବା, ତାର ହେଲା ସେଇଟା କାମ। ଆମର ଯେତିକି ବେଳେ ପ୍ରଥମ ସ୍ତରର ମନେକର ଗୋଟେ ରାସ୍ତା ତିଆରି ହେଉଛି, ତା ପ୍ରଥମ ସ୍ତରଟାକୁ ଯେତିକି ବେଳେ ଆମେ ସମାନ କରିବାକୁ ଯିବା, ସେଠି ଆମର କମ୍ ଚଉଡ଼ା, ଆଗଟା କମ୍ ଚଉଡ଼ା ଥିବ, ସେଇ ରୋଲରକୁ ୟୁଜ୍ କରାଯାଏ। ତୁମେ ଗୋଟେ ନାଁ ଦେଖିଥିବ ଅରେଞ୍ଜ କଲର୍ର କି ଗ୍ରୀନ୍ କଲର୍ ଗୋଟେ ଗାଡ଼ି ଯେଉଁଠି କନଷ୍ଟ୍ରକ୍ସନ୍ ହେଉଛି, ରାସ୍ତା ତିଆରି ହେଉଛି, ତାର ନାଁ ଲେଖା ହେଇଥିବ HAMM ହାମ୍ ବୋଲି ଲେଖା ହେଇଥିବ। ସେ ଗାଡ଼ିଟି କ'ଣ, ତା ଆଗ ଚକା ଦୁଇଟା ରବରରେ ଯେଉଁ ଟାୟାର ଯେମିତିଆ, କିନ୍ତୁ ଆଗଟା ହେଉଛି ଲୁହାରେ। ତ ଇଏ କ'ଣ କରେ ନା ପ୍ରଥମ ସ୍ତରଟାକୁ ସମାନ କରିବାକୁ ହେଲେ ଏଇ ଗାଡ଼ିକି ଆମେ ୟୁଜ୍ କରିବା, କିନ୍ତୁ ଦ୍ୱିତୀୟ ଲେବୁଲକୁ ଆମକୁ ସମାନ କରିବାକୁ ହେଲେ ରାସ୍ତା ଉପରେ ଆମକୁ ଏଇ ବଡ଼ ରୋଲରର ବ୍ୟବହାର କରାଯାଇଥାଏ। ହେଲା କି, ତାକୁ ରୋଡ଼ ରୋଲର କୁହାଯାଏ। ତାପରେ ନେକ୍ସଟ ଆସ ଡମ୍ଫର କତିକି। ଡମ୍ଫର କ'ଣ ହେଲା ନା ଗୋଟେ ଜିନିଷକୁ ଆମର ଏଥିରେ ବେଶୀ ଲୋକ ୟୁଜ୍ ନାହିଁ, କେବଳ ଲୋଡ଼୍ କରିବ କାହା ଦ୍ୱାରା, JCB ଦ୍ୱାରା ଲୋଡ଼୍ ହେବ। ବକେଟ୍ରେ ହାଇଡ୍ରୋଲିକ୍ ଯନ୍ତ୍ର ଲାଗିଛି, ସେ ଉପରକୁ ଅଟୋମେଟିକାଲି ଟେକି ହେଇଯିବ। ତା ଭିତରେ ଗୋଟେ ଲିକ୍ୱିଡ଼ ଥାଏ, ତେଲ ଥାଏ, ସେ ତେଲ ଦ୍ୱାରା ସେ କ'ଣ ହେବ ନା ପ୍ରେସ୍ ହେଇକି ଉପରକୁ ଉଠିବ। ଉପରକୁ ଉଠିଲେ କ'ଣ ହେବ ନା ଯେଉଁ ଜାଗାରେ ତୁମର ଯେତିକି ଜିନିଷ ଦରକାର ସେ ଅଟୋମେଟିକାଲି ସେଠି ନେଇକି ଢାଳିଦେବ। ତାକୁ ଡମ୍ଫର। ଆଉ ବକେଟ୍ର ଏତିକି ସୁବିଧା ଯେ ଏଥିରେ କୌଣସି ପ୍ରକାରର ଲେବରର ଆବଶ୍ୟକତା ନାହିଁ, ଶ୍ରମିକ ଆବଶ୍ୟକତା ନାହିଁ। ଯଦି ତୁମେ ହେଉଛି ଗୋଟେ ଟ୍ରାକ୍ଟର ନିଅ କି ଆଉ କୌଣସି ମେସିନାରୀ ନିଅ କି ଟ୍ରକ୍ ନିଅ, ସେଠି କ'ଣ ହେବ, ଯେତିକି ଜିନିଷ ଯଦି ଲୋଡ଼୍ କରିଛ ସେଥିପାଇଁ ଲୋକ ଆବଶ୍ୟକ ତାକୁ ତଳକୁ ଓହ୍ଲାଇବା ପାଇଁ। କିନ୍ତୁ ଏଥିରେ କିଛି ନାହିଁ, ଯଦି ତୁମେ ବାଲି ଗୋଡ଼ି ମାଟି ନେଇଛ ସିଧା ଇଏ ଅଟୋମେଟିକାଲି ଟେକି ହେଇଯିବ, ତାପରେ ସେଥିରେ ସବୁ ଯେତିକି ଜିନିଷ ଥିବ ତଳକୁ ଓହ୍ଲାଇଯିବ। ତାପରେ ଦେଖ ଏଇଟା ଭୂଖନନ ଯନ୍ତ୍ର। ଭୂଖନନ ଯନ୍ତ୍ର ବୋଲେ ବଡ଼ ବଡ଼ ପଥର ଆଉ ଶିଳାମାନଙ୍କୁ ହାଣିବାକୁ ଲୋକମାନଙ୍କୁ ଆଉ ନିଯୁକ୍ତି ଦେବାକୁ ପଡ଼ିବନି। ଏ ମେସିନ୍ କ'ଣ କରିବ ନା ବହୁତ କମ୍ ସମୟ ମଧ୍ୟରେ ଯେତକ ବଡ଼ ବଡ଼ ଶିଳା ଆଉ ପଥର ଇତ୍ୟାଦିକୁ ଭାଙ୍ଗିକି ଛୋଟ ଛୋଟ ଟୁକୁଡ଼ାରେ ପରିଣତ କରିଦେବ। ହେଲା କି, ଆଉ ଇଏ ଆଗରେ କ'ଣ ଲାଗିଛି ନା ବକେଟ୍ ଲାଗିଛି, ଗୋଟେ ଲାଗିଛି ନା ନାହିଁ, ଗୋଟେ ବାଲ୍ଟି ଭଳିଆ। ସେ ଯେତେ ସ୍ପିଡ଼ରେ ଭର୍ତ୍ତି କରିକି ଡମ୍ଫରକୁ ଫିଲ୍ଅପ୍ କରିବ, ଆଉ ଡମ୍ଫର ନେଇକି ତଳେ ଢାଳିବ ଯେଉଁଠି ଦରକାର, ତାକୁ କୁହାଯାଏ ତାର ଉତ୍ପାଦନ ଚକ୍ର। କ'ଣ କୁହାଯାଏ ତାକୁ? ଉତ୍ପାଦନ ଚକ୍ର। ଯେତେ ସ୍ପିଡ଼ରେ ସେ ବକେଟ୍ଟା ଫିଲ୍ ହେବ, ଆଉ ସିଏ କ'ଣ କରିବ, ଡମ୍ଫର ନେଇ ଭର୍ତ୍ତି କରିବ। ଡମ୍ଫର ନେଇକରି ତାର ଯେଉଁ ଜାଗାରେ ଢାଳିବା କଥା ସେଠିକି ଢାଳିବାକୁ ଯେତିକି ସମୟ ଲାଗିବ ତାକୁ ତାର କୁହାଯାଏ ଉତ୍ପାଦନ ଚକ୍ର। ହେଲା, ଉତ୍ପାଦନ ଚକ୍ର ବୋଲି କୁହାଯାଏ। ଯେତେ ସ୍ପିଡ଼ରେ ମେସିନ୍ କାମ କରିବ ତାର ଉତ୍ପାଦନ ଚକ୍ର ସେତେ ଅଧିକ। ମାନେ 2 ଥର ଜିନିଷ ପକାଉଛି ଡମ୍ଫର ଭିତରକୁ, 5 ଥର ମନେକର ଭର୍ତ୍ତି କରିବ, ତାର ଉତ୍ପାଦନ ଚକ୍ର ଅଧିକ ହେବ ନା ନାହିଁ? ହେବ ନିହାତି ଭାବରେ, କାରଣ ସେତିକି ସମୟ ମଧ୍ୟରେ ଅଧିକ କାମ ହେଇପାରୁଛି। ତାପରେ ଦେଖ ସ୍ୱତନ୍ତ୍ର ଯାନ। ସ୍ୱତନ୍ତ୍ର ଯାନ କହିଲେ କ'ଣ ନା ଆମର ଯେଉଁ ଜାଣିଲେ ଆମେ ଯାନ ଦେଖିଲେ କ'ଣ 2 ଚକିଆ 3 ଚକିଆ ଆମର ଯାତ୍ରୀବାହୀ ଯାନ, ତାପରେ ହେଲା ପଣ୍ୟବାହୀ ଯାନ। ଏବେ ଦେଖିବ ସ୍ୱତନ୍ତ୍ର ଯାନ। ସ୍ୱତନ୍ତ୍ର ଯାନ କହିଲେ ଯେଉଁଟା ସମସ୍ତଙ୍କଠୁ ଅଲଗା। ଆଗରୁ ଲୋକମାନଙ୍କ ମନରେ ପ୍ରଶ୍ନ ତୁମମାନଙ୍କ ମନରେ ଉଠୁଥିବ ଯେ ଟ୍ରେନଟା ଆକ୍ଚୁଆଲି କ'ଣ? ଟ୍ରେନରେ ଜିନିଷ ଯାଉଛି, ଲୋକ ବି ଯାଉଛନ୍ତି, ସେଇଟା ପଣ୍ୟବାହୀ ନା ଯାତ୍ରୀବାହୀ? ସେଇଟା ଆକ୍ଚୁଆଲି କ'ଣ? ସ୍ୱତନ୍ତ୍ର ଯାନ। କ'ଣ ପାଇଁ ନା ସେଗୁଡ଼ାକ ଏଇ ଆମ ରାସ୍ତାରେ ଚାଲୁନି କି କୌଣସି ପ୍ରକାର ଆକାଶରେ ଚାଲୁନି କି ଇଏ ବି ଉଡ଼ୁନି। ସେ ତାକୁ କ'ଣ ଦରକାର? ସ୍ୱତନ୍ତ୍ର ତା ପାଇଁ ଟ୍ରାକ୍ ଦରକାର। ସେ ଟ୍ରାକ୍ ଉପରେ ହିଁ ସେ ଗାଡ଼ି ଯିବ, ସେଥିପାଇଁ ତାଙ୍କୁ ଆଉ ଏମିତିଆ ଯାନ କ'ଣ ମନେକର ଜିନିଷପତ୍ର ବଡ଼ ବଡ଼ ବୋଝେଇ ଡବଲ ଫବଲ ମାନଙ୍କୁ କମ୍ପାନୀ ମାନଙ୍କରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାକୁ ହେଲେ ଗୋଟେ ଛୋଟ ଛୋଟ ଗାଡ଼ି ବ୍ୟବହାର କରାଯାଏ। ସେ ଗାଡ଼ି ରାକରେ ଗୋଟେ ଡ୍ରାଇଭର ଥାନ୍ତି। ସେ କ'ଣ କରନ୍ତି ନା ଷ୍ଟେରିଂ ଲାଗିଥାଏ, ଧୀରେ ଧୀରେ ଯଦି ଜିନିଷଟିକୁ କ'ଣ କରାଯାଏ ଲୋଡ଼ କରାଯାଏ, ସେ ନେଇକି ଜାଗା ଉପରେ ପହଞ୍ଚାଇ ଦିଅନ୍ତି। ସେଥିପାଇଁ ମାନେ ଲେବରର ଖର୍ଚ୍ଚଟା କମାଯାଏ। ହେଲା କି, ଆଉ ସେ ଗାଡ଼ି ଗୁଡ଼ାକ କେବଳ ପ୍ଲାଣ୍ଟ ଭିତରେ ହିଁ ଚାଲିବ, ଏ ନର୍ମାଲ ରାସ୍ତା ଉପରେ ଚାଲିବ ନାହିଁ। ହେଲା, ତ ସ୍ୱତନ୍ତ୍ର ଭେହିକିଲ୍ ଏତିକ ସମ୍ପୂର୍ଣ୍ଣ ସରିଲା।